ସରକାରଙ୍କ ନାଲି ଆଖିକୁ ନ ଡରି ଜିଦ୍‌ରେ ଅଟଳ ଗୁରୁ 56,000 ସ୍କୁଲରେ ତାଲା ପିଲାଙ୍କ ବସ୍ତାନୀ ଓ ଭୋଜନରେ ବି ତାଲା ଲଗାତାର ଅଷ୍ଟମ ଦିନରେ ଶିକ୍ଷକଙ୍କ ହଲ୍ଲା ମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ ଛାତ୍ର ସଂଗଠନ ଶିକ୍ଷକଙ୍କୁ ନୋଟିସ୍ ଜାରି କରି ଚୁପ୍ ବସିଛନ୍ତି ରାଜ୍ୟ ସରକାର ଜଟଣୀରୁ ଜଗତସିଂହପୁର ବାଲେଶ୍ୱରରୁ ବୌଦ୍ଧ ରାୟଗଡ଼ରୁ ରାଇରଙ୍ଗପୁର ସବୁଠି ସ୍କୁଲରେ ତାଲା ପାଠ ପଢ଼ା ଠ ଆଠ ଦିନ ଧରି ଆନ୍ଦୋଳନ କରୁଛନ୍ତି ଗୁରୁ ନୋଟିସ୍ ପଠାଇ ଚୁପ୍ ବସିଛନ୍ତି ସରକାର ଆନ୍ଦୋଳନରେ ସାମିଲ ଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଉପରେ ନଜର ରଖିବାକୁ ବିଇଓଙ୍କୁ ଚିଠି କରିଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସେପଟେ ଚିଠି ପାଇବା ପରେ ବି ଆନ୍ଦୋଳନରୁ ହଟିବେ ନାହିଁ ବୋଲି ରୋକଠୋକ୍ ଛୁଡ଼ାଇ ଦେଇଛନ୍ତି ଶିକ୍ଷକ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପୁଣି ସ୍ପଷ୍ଟ କରିଛି ସଂଘ ଦେଖନ୍ତୁ ଆମର ଦାବି ହେଉଛି ଦୀର୍ଘ ଦିନର ଦାବି କାଲି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଚିଠି କରାଯାଇଛି ଏ ଚିଠିକୁ କୌଣସି ଶିକ୍ଷକ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ଯେହେତୁ 2017 ମସିହାରୁ ଆମର ଅଛି ଏ କାର୍ଯ୍ୟକ୍ରମ ଅଛି ଆଜି ଦୀର୍ଘ ବର୍ତ୍ତରେ ଆମେ ଉପକୃତ ହେଇଛୁ ଯେହେତୁ ଶିକ୍ଷକମାନେ ବାହାରି ଆସିଛନ୍ତି ବିଦ୍ୟାଳୟ ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେପର୍ଯ୍ୟନ୍ତ ବିଦ୍ୟାଳୟକୁ ଫେରିବେ ନାହିଁ ଏ ନିଷ୍ପତ୍ତି ରାଜ୍ୟ ନେଇସାରିଛି ସେପଟେ ଆନ୍ଦୋଳନରତ ଶିକ୍ଷକଙ୍କୁ ଭେଟିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ସଚିବଙ୍କ ଗସ୍ତ ପାଇଁ 600 କୋଟି କିନ୍ତୁ ଶିକ୍ଷକ ଦରମା ପାଇଁ କାହିଁକି ଅର୍ଥ ନାହିଁ ବୋଲି କଟାକ୍ଷ କରି ବର୍ଷିଛନ୍ତି ବିଜୟ ଛାତ୍ର ସଂଗଠନ ବି ମନ୍ତ୍ରୀ ଘର ଘେରାଉ କରି ଶିକ୍ଷକଙ୍କ ସପକ୍ଷରେ ବାହାରିଛନ୍ତି ସରକାରଙ୍କ ଯଦି ରାଜନୈତିକ ଇଚ୍ଛା ଶକ୍ତି ଥାଆନ୍ତା ତାହେଲେ ଯେଭଳି ଭାବରେ 100 କୋଟି ଟଙ୍କା ବୁଲି ବୁଲି ବାଣ୍ଟୁଛନ୍ତି ତାଙ୍କର ସଚିବ ଶିକ୍ଷକମାନଙ୍କ ଦାବିଟାକୁ ପୂରଣ କରିବା ପାଇଁ 8 ଦିନ ଲାଗିଲାଣି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପାଠପଢ଼ା ଛାଡ଼ି ଏଠି ବସୁଛନ୍ତି ପିଲାଙ୍କର ଭବିଷ୍ୟତ ବିଷୟରେ ସରକାରଙ୍କର ଟିକେ ମାତ୍ର ଚିନ୍ତା ନାହିଁ ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଇଏ ଅଯୋଗ୍ୟ ମନ୍ତ୍ରୀ ଆକୁ କିଏ ମନ୍ତ୍ରୀ କରିଛି ଇଏ ଜଣେ ଅଯୋଗ୍ୟ ମନ୍ତ୍ରୀ ସେଠି ଶିକ୍ଷକ ଶିକ୍ଷୟିତ୍ରୀ ରୋଡ଼ରେ ବସିଛନ୍ତି କିନ୍ତୁ ଏମାନେ ତାଙ୍କର ଶଙ୍ଖ ଭବନରେ ତାଙ୍କର ଆଗାମୀ କେମିତି MLA ସେ ଜିତିବେ ସେଭଳି ଚାଲିଛି ତାଙ୍କର ଆଲୋଚନା ଶିକ୍ଷକ ଶିକ୍ଷୟିତ୍ରୀ ରୋଡ଼ରେ ବସିଛନ୍ତି ସ୍କୁଲରେ ପିଲା ଯାଉଛନ୍ତି ଅଣ୍ଡା ଛତୁଆ ଖାଇ ଘରକୁ ଆସୁଛନ୍ତି ପାଠ ପଢ଼ୁନାହାନ୍ତି ଏବେ ସ୍କୁଲର ଚିତ୍ର ଦେଖନ୍ତୁ ଜଟଣୀ ଓଗାଳପଡ଼ା ସ୍କୁଲରେ 6 ଜଣ ଶିକ୍ଷୟିତ୍ରୀଙ୍କ ସ୍ଥାନରେ ଆସିଛନ୍ତି 2 ଜଣ ହେଲେ ସ୍କୁଲରେ ତାଲା ମଧ୍ୟାହ୍ନ ଭୋଜନରେ ବି ତାଲା ପିଲା ସ୍କୁଲ ପରିସରରେ ଖେଳୁଛନ୍ତି ରାଧାଚରଣ ପ୍ରାଥମିକ ବିଦ୍ୟାଳୟରେ ତ ଭିତରୁ ତାଲା ପଡ଼ିଛି ସ୍କୁଲ ଅଚାନକ ଛୁଟି ପରେ ରଙ୍ଗ କାମ କରୁଛନ୍ତି ମିସ୍ତ୍ରୀ 1945 ମସିହାର ଅରିସଲ ପ୍ରାଥମିକ ବିଦ୍ୟାଳୟ ପରିସର ପୁରା ଖାଁ ଖାଁ 3 ଦିନ ହେବ ସ୍କୁଲରେ ତାଲା ପଡ଼ିଛି ଜଟଣୀର କେବଳ ଏ 3 ସ୍କୁଲ ନୁହେଁ ରାଜ୍ୟର 56,000 ସ୍କୁଲରେ ପାଠ ପଢ଼ା ଠ 40 ଲକ୍ଷ ପିଲାଙ୍କ ପାଠପଢ଼ାରେ ତାଲା ପଡ଼ିଥିଲେ ବି ସରକାର ବେଫିକର ପାଠପଢ଼ା କେମିତି ହବ ଗୋଟେ ଦିନ ଆମେ ଆସିଥିଲୁ ପିଲାମାନଙ୍କୁ ରଖିବା ପାଇଁକା ବହୁତ ଅସୁବିଧା ହେଲା 6ଟା କ୍ଲାସ୍କୁ ମୋର ଜଣେ ଶିକ୍ଷକ ସମ୍ଭାଳିଲି ଆଉ ହେଇପାରିଲାନି ତେଣୁ ପିଲାମାନଙ୍କର ଯଦି କିଛି କ୍ଷତି ହେଇଯାଏ ସେଦିନ 2 ଜଣ ପିଲାଙ୍କର ମଧ୍ୟ ଅଭିଭାବକ ମାନେ କିଛି ଅଭିଯୋଗ କରୁନାହାନ୍ତି ଯେ ଅଭିଭାବକ ନିଶ୍ଚୟ ଅଭିଯୋଗ କରୁଛନ୍ତି କ'ଣ କହୁଛନ୍ତି ଯେ ପିଲାମାନଙ୍କର ଶିକ୍ଷାଦାନ ବ୍ୟାହତ ହେଉଛି ସରକାର ଟିକେ ଶୀଘ୍ର ଶୁଣିବା ହୁଅନ୍ତୁ ଦୁଃଖ ଶୁଣିଲେ ଭଲ ହବ ପ୍ରତିଦିନ ଆସୁଛୁ 10ଟା 4ଟା ବସୁଛୁ ପିଲା ତ ଆସୁନାହାନ୍ତି ବସି ବସି ଯାଉଛୁ ଆଚ୍ଛା ଏ ଯୋଉ ଆନ୍ଦୋଳନ ଏଇଟା ଆପଣ କହୁଛନ୍ତି ଯଥାର୍ଥ ଆନ୍ଦୋଳନ ନା କର ଆଜ୍ଞା ଏଇଟା ଯଥାର୍ଥ ଆଚ୍ଛା କିନ୍ତୁ ସରକାର ଶୁଣୁନାହାନ୍ତି ସରକାର ଶୁଣିବା ନିହାତି ଦରକାର ସେଇ କଥା ଦିଦି କ'ଣ ବି ଆସୁନାହାନ୍ତି ଯେ ଦିଦି କାହିଁ ଆସୁନାହାନ୍ତି ଆପଣ ପଚାରୁଛନ୍ତି ଦିଦି ପ୍ରଧାନ ଶିକ୍ଷୟିତ୍ରୀ ପଚାରିଲେଣି କାହିଁ ଆସୁନାହାନ୍ତି ବୋଲି ପଚାରୁଛନ୍ତି ଆପଣ ଜାଣିଛନ୍ତି କ'ଣ ପାଇଁ ଦିଦିମାନେ ଆସୁନାହାନ୍ତି କ'ଣ ତାଙ୍କୁ ଦରମା ମିଳୁନି ବୋଲି ମାନେ ସେ ଦରମା ମିଳୁନି ବୋଲି ସେମାନେ ଆସୁନାହାନ୍ତି ଛୁଟି ଭଲ ନା ସ୍କୁଲ ଆସିଲେ ଭଲ ସ୍କୁଲ ଆସିଲେ ଭଲ ମଧ୍ୟାହ୍ନ ଭୋଜନ ମିଳୁଛି ସାର୍ ମୋ ଭାଇ କହିଲେ ଆମେ ସେମାନେ ଦରମା ପାଇଲେ ଫିଟିବେ ଦରମା ପାଇଲେ ଫିଟିବେ ସ୍କୁଲ ନହେଲେ ଫିଟିବେନି ତୁମ ଭାଇ କେଉଁଥିରେ ପାଠ ପଢ଼ୁଛନ୍ତି ସପ୍ତମ ସେ ବି ଏ ସ୍କୁଲରେ ପୂର୍ବରୁ 2022 ନଭେମ୍ବରରେ ଆନ୍ଦୋଳନ କରୁଥିବା ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ ହେଲେ 10 ମାସ ପରେ ବି ଦାବି ପୂରଣ ନ ହେବାରୁ ଏଥର ଚରମ ପଦକ୍ଷେପ ନେଇ ସମୂହ ଛୁଟି ନେଇଛନ୍ତି 1.5 ଲକ୍ଷ ଶିକ୍ଷକ ବ୍ୟୁରୋ ଇନପୁଟ୍ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍